ଦେଶର ବିଭିନ୍ନ ପ୍ରାନ୍ତରେ ଏବେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ବିଶେଷ କରି ଓଡ଼ିଶାର କେନ୍ଦୁଝର, କୋରାପୁଟ, କନ୍ଧମାଳ ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ବହୁ ସମୟରେ ଗୁଣିଗାରେଡ଼ି ଏବଂ ଡାହାଣୀ ସନ୍ଦେହରେ ଲୋକମାନଙ୍କୁ ହତ୍ୟାକାଣ୍ଡ ପରି ସଙ୍ଗୀନ ଅପରାଧ ଘଟାଉଥିବା ଦେଖିବାକୁ ମିଳିଛି। ଏସବୁ ଏବେ ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଥିବା ବେଳେ ଏହାକୁ କିପରି ଦୂର କରାଯାଇପାରିବ ସେ ନେଇ ଉଦ୍ୟମ ଜାରି ରହିଛି। ଅନ୍ଧବିଶ୍ୱାସରୁ ଦୂରେଇ ରହିବାକୁ ପୋଲିସ ଲୋକଙ୍କୁ ସଚେତନ କରୁଥିବା ନେଇ ଏକ କେନ୍ଦୁଝର ପୋଲିସ ପକ୍ଷରୁ ଅଭିନବ ଉଦ୍ୟମ କରାଯାଇଛି। ଗତ କିଛି ବର୍ଷ ମଧ୍ୟରେ ଜିଲ୍ଲାର ଗୁଣିଗାରେଡ଼ି ସନ୍ଦେହରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସ୍ମୃତିରେ ଏକ ପ୍ରତିମୂର୍ତ୍ତିକୁ କେନ୍ଦୁଝର ଆରକ୍ଷୀ ଅଧିକ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକ ଉଦ୍ଘାଟନ କରିଛନ୍ତି। ନାଇଁ ଦେଖନ୍ତୁ, ଯେଉଁ ଡାହିଣୀ ଆଉ ଗୁଣି ଗାରେଡ଼ିର ଯେଉଁ ପ୍ରଥା ଅନ୍ଧବିଶ୍ୱାସ ଚାଲି ଆସିଛି, କେଉଁଝର ହେଉଛି ସେହି ପ୍ରକାରର ଗୋଟେ ଯେଉଁ ଜିଲ୍ଲାରେ ସବୁଠାରୁ ଅଧିକ ପ୍ରଭାବିତ ଜିଲ୍ଲା। ଆଜି କେଉଁଝର ପୋଲିସ ତାଙ୍କର DIG କମ୍ SP ଜିଲ୍ଲାର ଯେଉଁ ଅଛନ୍ତି, ସେ ଗୋଟେ ନୂଆ ପଦକ୍ଷେପ ନେଇଛି ସଚେତନତା ଆଣିବା ପାଇଁ। ଏହି ପ୍ରକାର ଅଭିଯାନର ଶୁଭାରମ୍ଭ ଆଜି ସେ କରୁଛି। ତା ସହିତ ଗୋଟେ ମେମୋରିଆଲ ସେ ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ ଯାହାର ଅନାବରଣ ଆଜି ହେଲା, ଯେଉଁଠିକି ଯେଉଁ ଡାହିଣୀ ମାନେ ତାଙ୍କର ଜୀବନ ହରଣ କରିଦେଲେ, ତାଙ୍କ ଲୋକ ଡାହିଣୀ ଭାବିକରି ମାରିଦେଲେ, ତାଙ୍କର ସବୁ ନାଁ ଗୁଡ଼ା ସେଠି ଲେଖା ହେଇଛି। ଆଜ୍ଞା, ଗାଁ ଗହଳିରେ ଦେଖନ୍ତୁ, ଆମର ଆଦିବାସୀ ବହୁଳ ଅଞ୍ଚଳ ଆମର କେଉଁଝର ଜିଲ୍ଲା, ଯାହାକି ଆମର ଆଦିବାସୀମାନେ କ'ଣ ଯାହାର ଜ୍ୱର ହେଲେ ଟିକେ ଝଡ଼ାଫୁଙ୍କା କରାଉଛନ୍ତି, ଗାଁର ହେଉଛି ରାଉଳିଆ ସବୁ ଗୁଣିଗାରେଡ଼ି ଯିଏ ଜାଣିଛନ୍ତି ତାଙ୍କ ପାଖକୁ ନେଇଯାଉଛନ୍ତି। ସେଗୁଡ଼ା ହେଉଛି ଆଜ୍ଞା ଆମର ଶିକ୍ଷାର ମାନେ ନିମ୍ନମାନର ଶିକ୍ଷା ବୋଲି ହେଉଛି ଏସବୁ ଘଟଣା ହେଉଛି। ଯଦି ତାଙ୍କ ମନରେ ଯେଉଁ ଅଶିକ୍ଷିତ ଦୂର ହେଲା ଆଜ୍ଞା, ଏ ଗୁଣଗାରେଡ଼ି ସନ୍ଦେହଠୁ ବି ମାନେ ଦୂରେଇଯିବ।